ଭାଇ ମାନେ ଆଉ ମୋର ଅତି ପ୍ରିୟ ଭାଇ ଯୋ ମାନେ ବାବା ବାହାରାଶିଟା ଟିକେ ପିଟେଇ ଦିଅ ଆଚ୍ଛା କି ରାଶି ବାହାରାଶିଟା ଟିକେ ପିଟେଇ ଦିଅ ହଁ ବେ ତୋର ତ କାଇଁ ଆଇସର ରେଖାଟା ଦେଖାଯାଉନି ରବର ଫବର ନଗେଇକି ନିଭେଇ ଦେଇଛି ନା କିସ ବେ ରହତୁ ରହ ଇଏ ବାଛା କଲବଲ କରୁଛି ତୁ ଗୋଟେ ଉପାୟ କରିବା ତୋର ବାଡ଼ି ପଛ ଆଡ଼େ ଦୁବ ଘାଚ ଅଛି ଅରୁଆ ଚାଉଳ ଟିକେ ଘରୁ ବାହାର କରିବୁ ଅରୁଆ 80 ଟଙ୍କା ନା 40 ଟଙ୍କିଆ ଅରୁଆ ଆରେ ଆକୁ ଏଠି ବାହାର କରିଦିଅ ରେ ଇଏ ଗୋଟେ ବେକାରିଆ କଥାବାର୍ତ୍ତା ଏଠି କରିଛୁ 500 ଟଙ୍କା ନିଅ ଆକୁ କାଢ଼ିଦିଅ ଇଆଡ଼ୁ ଏଇ ଯୁଗରୁ ମୁଁ ତତେ ବେକାର ନିକ ବୋଲି କହୁଛୁ ମାରିନି ଗୋଟେ କନମୁଳିଆ 3 କିଲୋମିଟର ଖଣ୍ଡେ ଧାଇଁବି ଜାଣିଛୁ ନା ତାପରେ ସେଇ ଔଷଧଟା ତାକୁ ଲକ୍ଷ୍ୟ କରିକି ତା ଉପରକୁ ଡାଇରେକ୍ଟ ଫିଙ୍ଗି ଦବ କେହି ଅଲଗା କରିପାରିବ ଟୋଟାଲ କେହି ଅଲଗା କରିପାରିବ କେହି ଅଟକେଇ ପାରିବ ଟୋଟାଲ କେହି ଅଲଗା କରିପାରିବ ପାଣିରେ ଗାଧଉଛୁ ଲୋ ଭାରି ଚିକଣ ଚାକଣ ଲାଗୁଛୁ ଜାନ ଜାନ କହି ତୁମର ଜାନ ନେଇ ଯାଉଛୁ ଏ କୋଉ ପାଣିରେ ଗାଧଉଛୁ ଲୋ ଭାରି ଚିକଣ ଚାକଣ ଲାଗୁଛୁ ଜାନ ଜାନ କହି ତୁମର ଜାନ ନେଇ ଯାଉଛୁ ଦିଶୁଛୁ ଲୋ ଏବେ ଭାରି ଫାଇନି ଫାଇନି ଆଉ କାହାକୁ ଦେଇଦେଲୁ କି ଏ ଭିତରେ ଲାଇନି ମୁଁ ରହିଛି ତୋରି ପାଇଁ କହୁଛି ସତ ତୋ କଥା ମତେ ଲାଗୁଛି ପଞ୍ଚାମୃତ ଏବେ ମୁଁ ଦେଖିଲା କେବେ ଶୁଣା ଝିଅ କଞ୍ଚା ଲଙ୍କା ତୁ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ତୁ କଞ୍ଚା ଲଙ୍କା କ୍ଷୀର ଛିଡ଼ି ଗଲେ ଛେନା କ୍ଷୀର ଛିଡ଼ି ଗଲେ ଛେନା ଲୋ ତୋରି ଭଳିଆ ସୁନ୍ଦର ଝିଅଙ୍କୁ ଭରସା କରିବା ମନା ଧନ ଧନ କହି ମାରିଦେବେ ସିଏ ଇମିତି ବାଗରେ ଫଟି ପାଗଳ ହେଇକି ଘୁରି ବୁଲୁଥିବୁ ପାଟିରେ କାମୁଡ଼ି ଚୁଟି ଆଗରୁ ଥିଲୁ ତୁ ଭାରି ପତଳି ଏବେ ତୁ ଗଲୁଣି ପୁରା ବଦଳି ଧନ ଧନ କହି ଡାକିବେ ପଟେଇ ପାଟେଇ ଖାଇବେ ଯେମିତି ଚୁଇଙ୍ଗମରୁ ମିଠା ସରିଯିବ ନୂଆ ବକରାଟେ ଖୋଜିବେ ଆଗରୁ ଥିଲୁ ତୁ ଭାରି ପତଳି ଏବେ ତୁ ଗଲୁଣି ପୁରା ବଦଳି ସକାଳେ କରୁଛି ପ୍ରେତ ଭ୍ରମଣ ତୋରି ପାଇଁ ବଦଳୁଛି ମୁଁ କେମିତି କହିବି କହ କଞ୍ଚା ଲଙ୍କା ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ବଡ଼ ଝିଅ ନା ମାମୁନି ସାନଟିର ନା ମାନିନି ବଡ଼ ଝିଅ ନା ମାମୁନି ସାନଟିର ନା ମାନିନି ଏ କଥା କାହାକୁ କହିବନି ଝିଅଙ୍କ ପ୍ରେମରେ ବାୟା ଯେ ହେଇଛି ଦାନା କନା ତାକୁ ମିଳିବନି ଘର ବାଡ଼ି କିଛି ରହିବନି ଅଖା ରଖା ତାର ଉଡ଼ିଯିବ ପତା ବି ଖୋଜିଲେ ମିଳିବନି ତମର ବି କ'ଣ ବାହାରେ ସେ ଫିଟୁ ନାହିଁ ଆଚ୍ଛା ହଉ ଅପେକ୍ଷା କର କିଛି ଗୋଟେ ଉପାୟ କରିବା ପ୍ରେମ କରିବାକୁ ଇଚ୍ଛା ତମର ରଖିଛୁ ତୁହିତ ଚଢ଼ା ଦର
ଏତେ ଲିପଷ୍ଟିକ ଆଖିରେ କଜଳ କାହିଁ ପାଇଁ ଏତେ ମାରୁଛ ବର୍ବାଦ ହେଲାଣି ପୁରୁଷତ୍ଵ ମୋର ଏକଥା କି ଟିକେ ଭାବୁଛ ପ୍ରେମ କରିବାକୁ ଇଚ୍ଛା ତ ମୋର ରଖିଛୁ ତୁ ହି ତ ଚଢା ଦର ଦେଖିନାହିଁ ତ ପରି ମୁଁ ଏମିତି ସୁନ୍ଦରୀ ଝିଅ ସିଏ ବା କାଲି ରାତିରୁ ଖାଇଛନ୍ତି ବାପ ଝିଅଙ୍କର ଏଇଟା ସବୁଦିନିଆ ବେପାର ସବୁ ଗୋଲମାଲ ତମେ ବି ତାଙ୍କ ଜାଲରେ ଫସିଗଲ ଆର ଗାଁ ଷଣ୍ଢ ତାର ବି ସେଇ ଅବସ୍ଥା କଂସା ଲଙ୍କା ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଆୟା ନିଆଁ ପାଖରେ ଘିଅ କେମିତି ରହିବ କୁହ ନିଆଁ ପାଖକୁ ଆସିଲା ଗୁଆ ଘିଅ ତରଳିକି ମାଟିରେ ମିଶିଗଲା ଆରେ ବାଞ୍ଚା ତମର ବି କ'ଣ ବାହାରେ ସେ ଫିଟୁ ନାହିଁ ଏଇ ଶୁଣ ରେ ସମସ୍ତେ କେଡ଼େ ଯାଇଛ ଏଥର ଆପଣମାନଙ୍କର ଗାଁ ରେଡ଼ି ତ ଏବେ ରହବେ ହେ ବାଞ୍ଚା ବେକାରିଆନୁ ଗୋଟା ଥୁଟା ଗୋଟେ